ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଗାଁକୁ ନାହିଁ ରାସ୍ତା ଖଣ୍ଡେ। ଏବେ ବି ଏଠାରେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଭଲ ଭାବରେ ଦେଖନ୍ତୁ ଏହି ମାଟି ରାସ୍ତାର ଦୃଶ୍ୟକୁ। ରାସ୍ତାରେ କେଉଁଠି ଲତା ବୁଦା ମାଡ଼ି ଯାଇଛି ତ କେଉଁଠି ଖାଲକମାରେ ଭର୍ତ୍ତି ତ କେଉଁଠି ଦେଖାଯାଉଛି ବଡ଼ ବଡ଼ ପଥର। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କଳାମେରି ଗ୍ରାମଠାରୁ ମାତ୍ର 2.5 କିମି ଦୂରରେ ଥିବା କୈଠପଦା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଜନସଂଖ୍ୟା ଦୃଷ୍ଟିରୁ 300 ହେବ। ଏହି ଗ୍ରାମ ସମେତ ପାଖାପାଖି କେଶର ପଦ୍ମପୁର ଭଳି ଅନେକ ଗ୍ରାମର ଶହ ଶହ ସଂଖ୍ୟାର ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ମୁଖ୍ୟତଃ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଭଲ ରାସ୍ତାଟିଏ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଠାରୁ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ତ ବହୁତ ସମସ୍ୟା ହେଉଛି। ରାସ୍ତା ଏମିତି ବହୁତ ବର୍ଷା ହେଲେ ଝିପ୍ ଝିପ୍ କାଦୁଆରେ ପୁରା ପୁରି ଅବସ୍ଥା ହେଇଯାଉଛି, ଯାଇ ହେଉନି ଜମା। ଛୋଟ ପିଲାମାନେ ସ୍କୁଲ ଗଲାବେଳେ ବହୁତ ଅସୁବିଧା ହେଉଛି, କିଏ ଖସୁଡ଼ି ପଡ଼ୁଛି। ନଦୀ ବି ଏମିତି ବଡ଼ି, ଯଦି କେବେ ବେଶୀ ବର୍ଷା ପଳେଇ ଆସିଲେ ନଦୀ ବଡ଼ିରେ ଆଉ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ରାସ୍ତା ସମସ୍ୟା ସରପଞ୍ଚ 2-3 ଥର ଆପ୍ଲିକେସନ୍ ଲେଖିଦେଲୁ, କିଛି କରୁନାହାନ୍ତି, କିଛି ନାହିଁ। ଖାଲି ଇଲେକ୍ସନ୍ ଭୋଟ୍ ସମୟରେ ଆସୁଛନ୍ତି, କହିଦେଉଛନ୍ତି ଆଉ ମୋତେ ଭୋଟ୍ ଦିଅ, ମୁଁ ତୁମ ଗାଁକୁ ରାସ୍ତା ପକ୍କା ରାସ୍ତା ତିଆରି କରିଦେବି ବୋଲି କହୁଛନ୍ତି। ଭୋଟ୍ ଯେତେବେଳେ ଦେବାର ସରିଯାଉଛି ଆଉ ପରେ ଆଉ ପଚାରୁନାହାନ୍ତି କି ରାସ୍ତା କିଛି ଦେଉନାହାନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ରାସ୍ତା ଓ ପୋଲ ନିର୍ମାଣ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଭଳି ସମସ୍ୟା ନେଇ ମୋହନା ବିଡ଼ିଓ ଅବଗତ ହେବା ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ନିଶ୍ଚିତ ଭାବେ ଯଥାଶୀଘ୍ର ରାସ୍ତା ଓ ପୋଲ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି। ରାସ୍ତାରେ ଆମର ବହୁତ ଅସୁବିଧା ଆଉ ଶଙ୍କୁଟ ଆମର ନଦୀରେ ପଡ଼ିଯାଉଛି, ସେ କୌଣସି ଶଙ୍କୁ ପଙ୍କ କିଛି ଦେଇନାହାନ୍ତି। ତେଣୁକରି ବର୍ଷା ଦିନ ହେଲେ ପିଲାମାନେ ସ୍କୁଲକୁ ଯିବା ପାଇଁ ବଡ଼ ଅସୁବିଧା, ତେଣୁକରି ସେଇଟା ସରକାର ଟିକେ ଆମକୁ ଟିକେ ସାହାଯ୍ୟ କଲେ ଆମ ପିଲାମାନେ ଯିବା ଆସିବା କରିକି ପଢ଼ାପଢ଼ି କରିବାକୁ ଯିବାକୁ ଭଲ ସୁବିଧା ହୁଅନ୍ତା। କୈଠପଦା ଗ୍ରାମର ଏହି ରାସ୍ତା ଦୃଶ୍ୟ ହିଁ ବୟାନ କରୁଛି ଲୋକଙ୍କ ପାଇଁ ସରକାରଙ୍କ ଦରଦ କେତେ। ଯଥାଶୀଘ୍ର ସରକାର ଯଦି ଏହି ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନ କରନ୍ତି ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ୍ ବର୍ଜନ କରିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ ତାକୁ ହିଁ କୈଠପଦା ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।